ଆଜି ଆମେ ଶିଖିବା ଏକକ ଘରେ ଘରେ 5 ଥିବା ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା। କେମିତି କରିବା? ଦେଖ ଏକ ଘରେ 5 ଅଛି, 5 ସଂଖ୍ୟାର ଏକ ଘରେ କେତେ ଅଛି? 25 ଅଛି, 25ର ଏକ ଘରେ କେତେ 5 ଅଛି, ତାର ବର୍ଗ ନିର୍ଣ୍ଣୟ କରିବା। ସହଜ ଉପାୟରେ କରିବା। ବର୍ଗ ମାନେ ସେଇ ସଂଖ୍ୟା ଗୁଣିବାକୁ ବର୍ଗ କୁହନ୍ତି। ତାହେଲେ 5ରେ 5 ଗୁଣିବା କେତେ ହେବ? 5ରେ 5 ଗୁଣିବା। ତାପରେ ପରବର୍ତ୍ତୀ 10 ସଂଖ୍ୟା କିଏ ଅଛି? 10 ଘରେ କିଏ ଅଛି? 2 ଅଛି, 2 ଅଙ୍କ ଅଛି। 2ର ପରବର୍ତ୍ତୀ ସଂଖ୍ୟା କେତେ? 3। ତାହେଲେ ଏଠି ହେବ 625। 2ରେ 3 ଗୁଣ ଦେବା କେତେ ହେବ? 6 ହେବ। ଏ 5ରେ 5 ଗୁଣ ଦେବା 25 ହେବ। 5 ଗୁଣ ଡାହାଣ ପଟେ ଲେଖିବା, ଏଟା 2ରେ 3 ଗୁଣିଲା 6। ସମସ୍ତେ ବୁଝିପାରିଲେ ଏକ ଘରେ କେମିତି 5 ଥିଲେ କିପରି ବର୍ଗ ନିର୍ଣ୍ଣୟ କରିବା? ଅତି ସହଜ ଉପାୟ। ଧନ୍ୟବାଦ ଦେଖିବା ପାଇଁ। ସବସ୍କ୍ରାଇବ୍ କରନ୍ତୁ।